ଶୋଇବା ସମୟରେ କ'ଣ ଆପଣଙ୍କର ଛାତି ଉପରେ ଭୂତ ବସୁଥିବା ଅନୁଭବ ହୋଇଛି କି? ଜାଣନ୍ତୁ କାହିଁକି ହୁଏ ଏମିତି। ହଁ ଦର୍ଶକ ବନ୍ଧୁ, ଆଜିର ଏହି ବ୍ୟକ୍ତି ବହୁଳ ଜୀବନରେ ଶାନ୍ତିର ଟିକିଏ ଶୋଇବା ପାଇଁ ଏବଂ ଶରୀର ବିଶ୍ରାମ ଦେବା ପାଇଁ ସମସ୍ତଙ୍କର ଚାହୁଁଛନ୍ତି, କାରଣ ସ୍ଥଳ ଶରୀର ପାଇଁ ଦିନ ଏକାତି ଆବଶ୍ୟକତା। କିନ୍ତୁ କେତେବେଳେ ଶୋଇବା ସମୟରେ ଏମିତି କିଛି ଅନୁଭବ ହୁଏ ଯାହାଫଳରେ ହଠାତ୍ ନିଦ ଭାଙ୍ଗିଯାଏ ଏବଂ ଏଥି କିଛି ସମୟ ପାଇଁ ଶରୀର ଅଚଳ ହୋଇଥାଏ। ବେଳେବେଳେ ଏପରି କିଛି ଅନୁଭବ ହୁଏ, କିଛି ଛାତି ଉପରେ ଯେକୌଣସି ଏକ ଭୂତ ବସି ରହିଛି ଏବଂ ଛାତି ଉପରେ କିଛି ଅଜଣିଆ ଜିନିଷ ରଖି ଦେଉଛି। ଆପଣମାନେ ଯେତେ ଚିକିତ୍ସା କଲେ ମଧ୍ୟ ଆପଣଙ୍କ ମୁହଁ ଯେକୌଣସି ଶବ୍ଦ ବାହାରେ ନାହିଁ। ଆପଣମାନେ ସବୁକିଛି ଦେଖିପାରନ୍ତି, ଜାଣିପାରନ୍ତି, କିନ୍ତୁ କିଛି କହିପାରୁନାହାନ୍ତି। ତେବେ ଅନେକମାନଙ୍କର ଏହି ପ୍ରଶ୍ନ ଆସୁଥିବା, ଏମିତି କାହିଁକି ହୁଏ? ସତ୍ୟ ତ କ'ଣ ଯେକୌଣସି ନକାରାତ୍ମକ ଶକ୍ତି ଶରୀର ଉପରେ ଭାରି ରହିଥିବା ନା ଆଉ କିଛି? ତେବେ ଏହିସବୁ ଘଟଣା ହେଉଛି ଏକ ପ୍ରକାର ରୋଗ ଯାହାର ନାମ କ୍ଲିକ୍ ପାରାଲାଇଜ୍। ତେବେ କ'ଣ ଏହି କ୍ଲିକ୍ ପାରାଲାଇଜ୍ର ଏକ କ'ଣ ରହିଛି, ଲକ୍ଷଣ କେମିତି କରିବି, ଏହାର ନିକାରଣ, ଯାହାର ବିଷୟରେ ଆମେ ଆଜି ଆପଣଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଦେବାକୁ ଯାଉଛୁ। ଆସନ୍ତା ଜାଣିବା ଏହି କ୍ଲିକ୍ ପାରାଲାଇଜ୍ର ବିଷୟରେ। ତେବେ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ କହିବା ଅନୁସାରେ କ୍ଲିକ୍ ପାରାଲାଇଜ୍ର ହେଉଛି ଏକ ରୋଗ ଯାହା ସାଧାରଣତଃ ବ୍ୟକ୍ତି ଶୋଇବା ଓ ଚେତିବା ସମୟରେ ମଧ୍ୟରେ ହିଁ ହୋଇଥାଏ। ଏହାର ସହଜ ଭାଷାରେ କହିବାକୁ ଗଲେ, ଯେତେବେଳେ ଯେକୌଣସି ବ୍ୟକ୍ତି କଞ୍ଚା ନିଦରେ ଶୋଇଥାନ୍ତି, ସେହି ସମୟରେ ତାଙ୍କର ମସ୍ତିଷ୍କ ଶୋଇଥାଏ କିନ୍ତୁ ଶରୀର ହୋଇନଥାଏ। ଫଳରେ ବ୍ୟକ୍ତି ତା ଆଖିରେ ଘଟୁଥିବା ଘଟଣାକୁ ପୁଣିପରେ ଏକ ଅନୁଭବ ମଧ୍ୟ କରିବେ, କିନ୍ତୁ ସେହି ସମୟରେ ସେ କିଛି କହିପାରନ୍ତି ନାହିଁ କିମ୍ବା ଶରୀରକୁ ହଲଟାଇ ପାରନ୍ତି ନାହିଁ, ଯାହାକୁ କ୍ଲିକ୍ ପାରାଲାଇଜ୍ ବୋଲି କୁହାଯାଇଥାଏ। ଏହା କିଛି ସେକେଣ୍ଡରେ ଆରମ୍ଭ ହୋଇ କିଛି ମିନିଟ୍ ପର୍ଯ୍ୟନ୍ତ ଅନୁଭବ ହୋଇଥାଏ, ତେବେ ବହୁତ ଭୟଙ୍କର ଅନୁଭୂତ ମଧ୍ୟ ଦେଖିଥାଏ। ହେଲ୍ଥ ଲାଇନ୍ ୱେବସାଇଟ୍ ଅନୁସାରେ କ୍ଲିକ୍ ପାରାଲାଇଜ୍ର କିଛି ଲକ୍ଷଣ ବହୁତ ସାଧାରଣ ହୋଇଥାଏ, ଯେପରିକି ଶୋଇବା ସମୟରେ ହଠାତ୍ ଉଠି ପଡ଼ିବା, ନିଶ୍ୱାସ ନେବାର ଅସୁବିଧା ହେବା ବା ଆସନ୍ନିଶ୍ୱାସୀ ଲାଗିବା, ଛାତିରେ ଚାପ ଅନୁଭବ ହେବା, ରତାତ୍ମକ କିମ୍ବା ଭୟଙ୍କର ସ୍ୱପ୍ନ ହେବା, ଉଠିବା, ଅଗତ ଶବ୍ଦ ଶୁଣିବାରେ ଇତ୍ୟାଦି କିଛି କ୍ଲିକ୍ ପାରାଲାଇଜ୍ର ରୋଗର ଲକ୍ଷଣ ହୋଇଥାଏ।